ଆଜି ସକାଳୁ ଖିଆ ହେଇଥିଲା ଟିକେ ହେଲ୍ଦି ଖାଇବା, ବୁଟ, ମୁଗ, ଟିକେ ପିଆଜ ଆଉ ଟିକେ ମଟର ତରକାରୀ। ଘରେ ଥିଲାବେଳେ ସିନା ମା ଭାବି ଦେଉଥିଲା ସକାଳୁ ଉଠିଲେ କ'ଣ ଖାଇବି, ଏଠି ତ ମୋତେ ଭାବିବାକୁ ପଡ଼ିବ ନା। ହଷ୍ଟେଲରେ ଆଉ କିଏ ଚିନ୍ତା କରିଦେବ ମୋ କଥା? ତାପରେ ମୋ ଚୁଟିଆ ଲାଙ୍ଗୁଡ଼ା ଭଳିଆ ଚୁଟିରେ ବେଣୀ କରିକି ବାହାରି ପଡ଼ିଲି ସ୍କୁଲ। ଆଚ୍ଛା, ଆପଣମାନେ କୁହନ୍ତୁ ତ, ଚୁଟିରେ କ'ଣ ଲଗେଇଲେ ଚୁଟି ଟିକେ ହେଲ୍ଦି ହେବ ଆଉ ଲମ୍ବା ହେବ? ମୋ ଖାତା ସିଲେଇ କରିବା ଦେଖି କାହାରି କିଛି ମନେ ପଡ଼ୁଛି ନା ନାହିଁ, କୁହନ୍ତୁ ତ? ସାନ ଥିଲାବେଳେ ମା ଏମିତି କାଗଜରେ ଖାତା ସିଲେଇ କରିଦିଏ ଆଉ ସମସ୍ତେ ଏମିତି ସ୍କୁଲକୁ ନେଇକି ଯାଆନ୍ତି। ଆଉ ଏବେ ବି ମୁଁ କାଗଜରେ ଖାତା ସିଲେଇ କରିକି ହିଁ ଲେଖେ, କାରଣ ମୋତେ ଭଲ ଲାଗେ। ଆଉ କାହାକୁ କାହାକୁ ଏମିତି କାଗଜରେ ଖାତା ସିଲେଇ କରି ଲେଖିବା ପାଇଁ ଭଲ ଲାଗେ, ନିହାତି କମେଣ୍ଟ କରିକି ଜଣେଇବେ। ଲଞ୍ଚରେ ମୁଁ ଖାଇଥିଲି ବହୁତ ସାରା ସାଲାଡ଼, ମାଛ ତରକାରୀ ଆଉ କୁନ୍ଦୁରି ଭଜା। ତାପରେ ମୋତେ ଯେଉଁ ନିଦ, ଢୋଲେ ତ ଖାଇଛି, ନିଦ ଆସିବନି ଆଉ କ'ଣ ହେବ? ସେଥିରେ କ'ଣ ହେଲା, ରାତିରେ ପୁଣି ଖିଆ ହେଲା ରୁଟି ଗୋଟେ, ମୁଢ଼ି, ଡାଲମା, ମିକ୍ସଚର୍ ଆଉ ମାଛ ମୁଣ୍ଡ ତରକାରୀ। ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ମୋର ଏଇ ଅଲିଆପଣକୁ ଅଣଦେଖା କରିବେ। ଜୟ ଜଗନ୍ନାଥ।